କାହାକୁ ପଠେଇବ ସୋଲୋ ରାଉଣ୍ଡର ଲାଷ୍ଟ ପରଫର୍ମାନ୍ସ ନେଇ ଆସିବେ ଏଇ ମଞ୍ଚ ଉପରକୁ, କ'ଣ କରିବେ ଧମାଲ, କ'ଣ କରିବେ କମାଲ, କ'ଣ ରଙ୍ଗ ଲଗେଇବେ ଏଇ ମଞ୍ଚରେ ନୃତ୍ୟର, କାହାକୁ ପଠେଇବ? ନିବେଦିତା ମ୍ୟାଡ଼ାମ୍ ଗୋଟେ ଜୋରଦାର କରତାଲ ଦେଇ ସ୍ୱାଗତ କରିବା ପ୍ଲିଜ୍। ତମେ ତମ କାମରେ ସବୁବେଳେ ବ୍ୟସ୍ତ ରହୁଛ, ମୋତେ ଏକାକର ବାହାର କରିଦିଅ। ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। ধীরে ধীরে লাগে মতে এতে ভাল পায়, তাতে ভুলিলে বি ভুলি পারে না। নিঃশ্বাস তুমি না মোর চালে না, বিশ্বাস তুমি না কিছু হুয়ে না, কিছু নুহে মো তবে না, ও কিছু নুহে মো তবে না। ଆମେ ଥିଲେ ହେଲେ ବି ଖାଲି ତମେ ଅଛ ତମ ବିଜନେସ୍। ଯୁଆଡ଼େ ଯାଏ ମୁଁ ତତେ ହିଁ ପାଏ, ମୁଁ ସକାଳୁ ସଞ୍ଜ ଯାଏ ତତେ ହିଁ ଚାହେ ମୁଁ। ସକାଳ ତୁ ବିନା ମୋର ପାହେ ନା, ସ୍ପନ୍ଦନ ତୁ ବିନା ମୋର ଚାଲେ ନା, କିଛି ନୁହେଁ ମୁଁ ତୋ ବିନା। ବା ମ୍ୟାଡ଼ାମ୍, ବା, ୱାଇଲ୍ଡ କାର୍ଡ଼ରେ ଆସିଥିଲେ, ତାପରେ ଆପଣ ସେମିଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚିଲେଣି, ଆଉ ଆପଣ ଆପଣଙ୍କ ନୃତ୍ୟ ମାଧ୍ୟମରେ ସମସ୍ତଙ୍କର ନିଶ୍ୱାସକୁ ବନ୍ଦ କରିଦେଲେ, ଏମିତି କ'ଣ ପାଇଁ କରୁଛନ୍ତି ମ୍ୟାଡ଼ାମ୍? ଆପଣ ଯଦି ଆମ ନିଶ୍ୱାସ ବନ୍ଦ କରିଦେବେ ଆମେ କେମିତି ବଞ୍ଚିବୁ, ସେ କଥା ପଚାରି ବୁଝିବା। ଆପଣଙ୍କ ନୃତ୍ୟ କେତେ ଭଲ ଲାଗିଲା ଶାସ ସାର୍ଙ୍କୁ? ସାର୍ କେମିତି ଲାଗିଲା? ନିବେଦିତା ଆଜ୍ଞା ସାର୍ ନିଶ୍ୱାସ ତୁ ବିନା ମୋର ଚାଲେ ନା, ବିଶ୍ୱାସ ତୁ ବିନା କିଛି ହୁଏ ନା। ମୋ ପାଖରେ ଭାଷା ନେଇ ଝିଅକୁ ସମ୍ମାନ ଦେବା ପାଇଁ ଇଚ୍ଛିଲି। ସି ଡିଜର୍ଭସ୍ ଅଲ୍ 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 ହାପିନେସ୍ ଇନ୍ ହାର୍ ଲାଇଫ୍ ଆକ୍ଚୁଆଲି। ତୁମକୁ ଭଗବାନ ସବୁ ଖୁସି ଦିଅନ୍ତୁ ନିବେଦିତା। କେଉଁଠି ନା କେଉଁଠି ଆମେ ତୁମ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲୁ ଆକ୍ଚୁଆଲି, ହେ ନା ପୁନମ ସୂର୍ଯ୍ୟମୟୀ? ନିଶ୍ୱାସ ଲାଷ୍ଟ ଏପିସୋଡ଼ରେ ବି ଆମେ ତୁମ ପାଇଁ କହିଥିଲୁ ଯେ ତୁମ ଘର ପରିବାର ସବୁ ଠିକ୍ ହେଇଯାଉ, ମା ବାଙ୍କି ଚର୍ଚ୍ଚିକା ତୁମକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। କେଉଁଠି ନା କେଉଁଠି ଲାଗେ ଯେ ତୁମେ ନା ହୃଦୟରୁ ନାଚୁଛ। ଡର ଲାଗୁଥିଲା ଯେ କୋରିଓଗ୍ରାଫି ସେ ମନେ ରଖିପାରିବ ନା ନାହିଁ, କାରଣ ତାର ମାଇଣ୍ଡ ସେତିକି ଷ୍ଟେବଲ୍ ହେଇନି। ଏତେ ଦୁଃଖ ଦେଖିଛି ଏ ଝିଅ, ଏତେ ଦୁଃଖ ଦେଖିଛି ଯେ ଡର ଲାଗୁଥିଲା ଯେ ଆମେ ସେମିଫାଇନାଲ୍ ଗ୍ରାଣ୍ଡ ଫିନାଲିକୁ ଆମେ ନେଇକି ଯାଇପାରିବେ ନା ନାହିଁ। ବଟ୍ ସି ପ୍ରୁଭ୍ଡ ଅସ୍ ରଙ୍ଗ କମ୍ପ୍ଲିଟ୍ଲି। ଦେଖ ମୁଁ ନାଚୁଛି, ଆଉ ମୁଁ ତାକୁ କହିଥିଲି ତୁମର ତାଳ ଗୋଟେ ରିଦିମ୍ ସେନ୍ସ ଅଛି ଯେଉଁଟାକି ହେଇପାରୁନି, ମେଣ୍ଟେନ୍ ହେଇପାରୁନି। ଆଇ ରିମେମ୍ବର ଦ୍ୟାଟ୍ ଡେ, ଆଣ୍ଡ ସେ ଆଜି ପ୍ରମାଣ କରିକି ଦେଖାଇଦେଲା। ତା ଅର୍ଥ ଯେ ଚେଷ୍ଟା କରିବ, ଯିଏ ଧୈର୍ଯ୍ୟର ସହିତ ନାଚକୁ ଭଲ ପାଇବ, ସେ ଜୀବନରେ ସବୁ କିଛି କରିପାରିବ। ଥ୍ୟାଙ୍କ ୟୁ ନିବେଦିତା, ଆଇ ଲଭ୍ ୟୋର୍ ପରଫର୍ମାନ୍ସ। କ'ଣ କହିବ, ଭାବୁଥିଲି ଯେ ପର୍ଯ୍ୟନ୍ତ ସାର୍ କହିନାହାନ୍ତି ମୁଁ ଠିକ୍ସେ ଡ୍ୟାନ୍ସ କରୁଛି ବୋଲି, ସେ ପର୍ଯ୍ୟନ୍ତ ମୋର ଭଲ ଡ୍ୟାନ୍ସର ନୁହେଁ। ସେଥିପାଇଁ ସେ ତ ମୋତେ ପ୍ରଥମେ ପଚାରିଲେ ଯେ ଶାଶୁ ସାର୍ କେମିତି ଲାଗିଲେ ନିବେଦିତାଙ୍କ ନାଚ ବୋଲି।
ଲାଗୁଛି ସବୁ ନିବେଦିତାଙ୍କ ପୁଅ ଆସିଛନ୍ତି ଆଜି, ସେ କେବେ ଆସିନି। ମାମା ସାର୍ଙ୍କୁ କହିବେ ମୁଁ ତାଙ୍କ ସାମ୍ନାରେ ଗୋଟେ ଫଲ୍ଟ ମାରିବି। ନିବେଦିତା ମ୍ୟାମ୍, ମୁଁ କ'ଣ କହିଥିଲି ଆପଣଙ୍କୁ, ଗୋଟେ ତାସ୍ରେ ବହୁତ ସାରା ପତା ଥାଏ, ରାଜା ବି ଥାଏ, ଆପଣ ସମସ୍ତଙ୍କୁ ସ୍ମାଇଲ୍ କରନ୍ତି। ମୁଁ ଆପଣଙ୍କୁ କହିଥିଲି ଆପଣ ଜୋକର, ସେ ତାସ୍ର ପତାରେ ଜୋକରର ଅଧିକ ପାୱାର, ଏଇ ୱାର୍ଡ଼ଟା କହିଥିଲି ମୁଁ ଆପଣଙ୍କୁ, ମନେ ଅଛି ରାଇଟ୍? ତ ଆଜି ସେ ଜିନିଷ ପ୍ରୁଫ୍ ହେଲା, ଆପଣ ଚେଷ୍ଟା କଲେ ରାତି ସାରା, ସେ ଉପରେ ପ୍ରାକ୍ଟିସ୍ କଲେ, ଆଜି ରେଜଲ୍ଟ ବାହାରିଲା, ଆପଣ ଛଡ଼େଇକି ନେଲେ ପୋଜିସନ୍। ଥ୍ୟାଙ୍କ ୟୁ ସାର୍। କିନ୍ତୁ ଆପଣ ଆପଣଙ୍କ ପଦେ କଥାରେ, ସାର୍ଙ୍କ ପଦେ କଥାରେ ମୁଁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି। ନିଶ୍ଚୟ ମ୍ୟାଡ଼ାମ୍, ନିଶ୍ଚୟ। କ'ଣ କହିବ ପୁଅ କଥା? ମୋ ବେଟା ମୋ ପାଖକୁ ଆସିବ, ସେ ସାମ୍ନାରେ ସେ କହିଥିଲା ମାମା ମତେ ଟିକେ ପାଖକୁ ନବ, ମୁଁ ସାର୍ଙ୍କ ସାମ୍ନାରେ ପଲ୍ଚ ମାରିବି। ୟେସ୍, ପୁଅ ଆସିଛନ୍ତି ଆଜି, ଖୁସି ଆଜି ତାଙ୍କ ପୁଅ ଆସିକି ପହଞ୍ଚିଛନ୍ତି ଆମ ଗହଣରେ, ତ ମଞ୍ଚକୁ ଡାକିବା। ସେ ଆଜି ପ୍ରଥମ ଥର ଏତେ ବର୍ଷ ପରେ ତାଙ୍କ ପୁଅ ତାଙ୍କ ପାଖକୁ ଫର୍ଷ୍ଟ ଟାଇମ୍ ଆସିଛି ଆଜି, ଫର୍ଷ୍ଟ ଟାଇମ୍, କ୍ୟାନ୍ ୟୁ ଇମାଜିନ୍? ସୋ ମ୍ୟାଡ଼ାମ୍, ଆପଣଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ମୁଁ ଚାହୁଁଛି, ଚ୍ୟାନେଲକୁ ରିକ୍ୱେଷ୍ଟ କରିବି ସିଦ୍ଧାର୍ଥ ଟିଭିକୁ, ଯେ ଆପଣଙ୍କ ପୁଅକୁ ଏଇ ମଞ୍ଚକୁ ଆଣିକି ସମସ୍ତଙ୍କ ସମ୍ମୁଖରେ ପହଞ୍ଚିବା ପାଇଁ। ଠିକ୍ ଅଛି, ଏବେ ସ୍ମାଇଲ୍, ମୁଁ ଗଲି ଆଉ ଆସିଲି। ମ୍ୟାଡ଼ାମ୍, ସପନ ତୁ ବିନା ଦେଖି ହୁଏ ନା, ଜୀବନ ତୁ ବିନା ଭାବି ହୁଏ ନା, କିଛି ନା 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 ନା, ମତେ ନାହିଁ, ମୁଁ ତମକୁ ମାରିଦେଉଛି। ତମ ନାଁ କ'ଣ? ତମେ ଡ୍ୟାନ୍ସ ଶିଖିଛ? ମତେ ମାମାଙ୍କୁ କ'ଣ କହୁଥିଲ, ସାର୍ଙ୍କ ଆଗରେ କ'ଣ କରିକି ଦେଖେଇବ, ଟିକେ ମାର ନା ଦେଖିବା, କରିବ? ଚାଲ ରେଡି, ୱାନ୍। ଆରେ ବାହ, ତାପରେ ଆଉ, ଆରେ ବାହ, ଓ ୱାଓ, ଓକେ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ସିଲୁ, ମୁଁ ତମର କ'ଣ ହେବି କହିଲ? ସାର୍। ସାର୍ ହେବି? ଆଚ୍ଛା, ଆମ ଘରକୁ ଯିଏ ଆସନ୍ତି ଆମେ ତାଙ୍କୁ ଗିଫ୍ଟ ଦଉ, ହେଲା? ଏ ଗିଫ୍ଟଟା ତମ ପାଇଁ, ହେଲା? ନିଅ, ତମେ ଚକୋଲେଟ୍ କିଣିବ, ଏପଟେ ଦି ହାତରେ ନିଅ। ଶୁଣ, ମାମାଙ୍କ ସବୁ ସୁଖ ଦୁଃଖରେ ତାଙ୍କ ପାଖରେ ଛିଡ଼ା ହବ, ହେଲା? ମାମା ଯେତେବେଳେ ନାଚିବେ ତମେ ମାମାଙ୍କ ପାଇଁ କ୍ଲାପ୍ କରିବ, ଠିକ୍ ଅଛି? ଠିକ୍ ଅଛି। ନିବେଦିତା, ତମେ ଗୋଟେ ସୁନା ମୁଣ୍ଡା ଜନ୍ମ କରିଛ, ଇଏ ତମ ପାଇଁ ଗର୍ବ ଗୌରବ ଆଣିବ, ଦେଖିବ ତମେ ଦିନେ ନା ଦିନେ ଏହା ପାଇଁ ଏତେ ଗର୍ବ ଅନୁଭବ କରିବ, ତମେ ନିଜେ ଆଣ୍ଡ ତମ ପୁଅ ଦୁଇ ଜଣ ଯାକ ଏକା ସାଙ୍ଗରେ ମଞ୍ଚରେ ପରଫର୍ମ କରିବ, ସମୟ ସେଇଟା ବି ଦେଖିବ, ଭଲରେ ରହ ଦୁଇ ଜଣ। ବିଶ୍ୱାସ ତୋ ବିନା କିଛି ହୁଏ ନା, ଆସ ତମେ ଏଠି ଆସ, ତମେ କାଇଁ ସେଠାରେ? ବାହ ବାହ ଧନ, ବାହ। ଆଚ୍ଛା ଧନ, ଗୋଟେ ବଢ଼ିଆ କଥା କହୁଛି, କଥା ଶୁଣିବ, ଛୋଟ ପିଲାମାନେ ଆକୁ ଧରନ୍ତିନି, ଏଇଟା ଶାଶୁ ସାର୍ ମୋତେ ଦେଇଛନ୍ତି, ହେଲା? ଆମେ ଦୁଇ ଜଣଙ୍କ ମିଶିକି ଚକୋଲେଟ୍ ଖାଇବା, ହେଲା? ଅସୁବିଧା କିଛି ନାହିଁ ତ? ଏଇଟା ମୁଁ ନେଇଯାଉଛି। ପଇସାପତ୍ର ମାମଲାରେ ମୁଁ ଟିକିଏ ଲୋଭି, ହେଲା, ଜମା ମନ ଦୁଃଖ କରିବନି, ହେଲା? ଏଇଟା ମୁଁ ରଖିଲି ଆଉ, ଆମେ ମିଶିକି ଚକୋଲେଟ୍ ଖାଇବା ଆଉ, ତମର ମୋର ସାଙ୍ଗଟି, ଆଉ ସେ ସାଙ୍ଗ ହାତ ମିଶି କାନ୍ଦ ମିଶିଛି। ବାହ ଶାଶୁ ସାର୍, ଆମେ ଦୁଇ ଜଣ ସାଙ୍ଗ ହେଲୁ, ଏଇଟାକୁ ମୁଁ ରଖିଦେଲି, ପରେ ମିଶିକି ଖାଇବୁ। ନା ତମେ ରଖିଥ, ତମେ ରଖିଥ, ଆମେ ଶିଖାଇବା, ନିଅ ରାଇଟ୍ ହ୍ୟାଣ୍ଡରେ। ମ୍ୟାଡ଼ାମ୍, ୟାଠୁ ବଡ଼ ଖୁସିର କଥା କ'ଣ, ଆଉ ଆପଣ ଏବେ ବି କାନ୍ଦୁଛନ୍ତି, ଦେଖନ୍ତୁ ଆପଣଙ୍କ ପୁଅ ଆସିଲେ, ଷ୍ଟଣ୍ଟ କଲେ, ଶାଶୁ ସାର୍ ନିଜେ ମଞ୍ଚକୁ ଚାଲିକି ଆସିଲେ, ଏବଂ ପୁଅର ନୃତ୍ୟରେ ମୁଗ୍ଧ ହୋଇ ଗୁରୁ ହିସାବରେ ଶିଷ୍ୟକୁ କ'ଣ ଦେଲେ, ଗୁରୁ ହିସାବରେ ଶିଷ୍ୟକୁ ଦକ୍ଷିଣା ଦେଲେ, ଯେଉଁଠିକି ଆମେ ଶିଷ୍ୟମାନେ ଗୁରୁମାନଙ୍କୁ ଦକ୍ଷିଣା ଦିଅନ୍ତି, କିନ୍ତୁ ଗୁରୁ ଆଗେ ଶିଷ୍ୟକୁ ଦକ୍ଷିଣା ଦେଇକି ସ୍ୱାଗତ ଜଣାଇଲେ ଏଇ ମଞ୍ଚକୁ, ୟାଠୁ ବଡ଼ କଥା କିଛି ହେଇନପାରେ। ତ ଆପଣ ଆଉ ଜମା କାନ୍ଦନ୍ତୁନି, ପୁଅକୁ ଧରନ୍ତୁ ଆରାମସେ। ବର୍ତ୍ତମାନ ଆମେ, ଥ୍ୟାଙ୍କ ୟୁ ସୋ ମଚ୍ ସାର୍, ଆପଣ ଆସିଲେ ଆଣ୍ଡ ତାଙ୍କ ଦୁଃଖର ଭାଗିଦାର ହେଲେ, କେଉଁଠି ନା କେଉଁଠି ତାଙ୍କୁ ବୁଝେଇଲେ। ଆଜିକା ଡେଟ୍ରେ ଆପଣଙ୍କ ଭଳି ଜଣେ ସହୃଦୟ ମଣିଷ ବହୁତ କମ୍। ଥ୍ୟାଙ୍କ ୟୁ ସୋ ମଚ୍ ସାର୍, ଥ୍ୟାଙ୍କ ୟୁ ସୋ ମଚ୍। ମ୍ୟାଡ଼ାମ୍, ଏବେ ଆଉ ଦୁଃଖ ନାହିଁ ତ? ସାର୍ଙ୍କୁ ସେଇଥିପାଇଁ ଖାଲି ଆମ ଗାଁରେ ନୁହଁ, ଆମର ପୁରା ଏଣ୍ଟାର୍ଟା ବହୁତ ଭଲ ପାଆନ୍ତି। କ'ଣ କଥା, ତାଙ୍କର ସମସ୍ତଙ୍କ ପ୍ରତି ସ୍ନେହ ଅଛି, ସେଇଥିପାଇଁ ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ
ଆମର ସମସ୍ତଙ୍କୁ ସିଏ ତାଙ୍କ ଜାଗା କେହି ନେଇପାରିବେନି, ବିଲକୁଲ କେହି ନେଇପାରିବେନି, କାରଣ କି ସାର୍ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ ଜଣାନ୍ତି ଏବଂ ସମସ୍ତଙ୍କୁ ଭଲ ପାଇବା ବାଣ୍ଟନ୍ତି। ଥ୍ୟାଙ୍କ ୟୁ ସୋ ମଚ୍ ସାର୍ ଆପଣଙ୍କୁ ଏତେ ସୁନ୍ଦର ଭଲ ପାଇବା ବାଣ୍ଟୁଥିବାରୁ, ଏବଂ ଆଶା କରିବି ଭଗବାନ ସବୁବେଳେ ଆପଣଙ୍କୁ ଏମିତି ଖୁସି ଦେଉଥାନ୍ତୁ ଏବଂ ଆପଣ ସମସ୍ତଙ୍କୁ ଖୁସି ବାଣ୍ଟୁଥାନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍। ତ ବର୍ତ୍ତମାନ ଜାଣିବା ପୁନମ୍କୁ କେମିତି ଲାଗିଲା ଡ୍ୟାନ୍ସ। ପୁନମ୍ କ'ଣ କହିବ? ହ୍ୟାଲୋ ହ୍ୟାଲୋ, କେମିତି ଅଛ ତମେ? ମାମାଙ୍କ ଡ୍ୟାନ୍ସ କେମିତି ଲାଗିଲା? ନିବେଦିତା ମ୍ୟାମ୍, ଆପଣ ନାଚ ଓଡ଼ିଶାର ଏମିତି ଜଣେ କଣ୍ଟେଷ୍ଟେଣ୍ଟ ଯିଏ ମାନେ ସବୁଠୁ ଅଧିକା ଇମ୍ପ୍ରୁଭମେଣ୍ଟ ଆମେ ଆପଣଙ୍କର ଏଇ ମ୍ୟାମ୍ ଦେଖିଛୁ। ମାନେ ଏତେ ଆମେ କେବେ କେବେ ଭି ମ୍ୟାମ୍ ଭାବିନଥିଲୁ କି ଆପଣ ସେମିଫିନାଲରେ ଏମିତି ଗୋଟେ ପର୍ଫର୍ମାନ୍ସ ଦେବେ। ଥ୍ୟାଙ୍କ ୟୁ ମ୍ୟାମ୍। ଆଜିର ପର୍ଫର୍ମାନ୍ସ ମାନେ ଆଉଟ୍ ଅଫ୍ ଦି ବକ୍ସ ଥିଲା, ମାନେ ଏକ୍ସପେକ୍ଟେସନ୍ କାହାର ଆମ ଆମ ତିନି ଚାରି ଜଣଙ୍କ ଭିତରୁ କାହାର ବି ନଥିଲା କି ଏତେ ଭଲ ପର୍ଫର୍ମାନ୍ସ। ଏହାକୁ କୁହନ୍ତି ସେମିଫିନାଲ ପର୍ଫର୍ମାନ୍ସ। ଥ୍ୟାଙ୍କ ୟୁ। ଆଠୁ ଅଧିକା ମାନେ ମୁଁ ଆଉ କିଛି ଅଧିକା କହିପାରିବିନି, ବସ୍ ଆପଣଙ୍କ ପାଇଁ ଏଇଟା। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ ସୋ ମଚ୍ ପୁନମ୍, ଷ୍ଟାଣ୍ଡିଂ ଓଭେସନ୍, ତା ସହିତ ଏତେ ସାରା ଫ୍ଲାଇଂ କିସ୍। ଥ୍ୟାଙ୍କ ୟୁ ସୋ ମଚ୍ ପୁନମ୍। ସୂର୍ଯ୍ୟ ଭାଇ, ତମକୁ କେମିତି ଲାଗିଲା? ୱାନ୍ ହ୍ୟାଣ୍ଡ କାର୍ଟୱିଲ୍ କରିଦେଲେ, ମାନେ ସେ ଯେଉଁ ଡ୍ୟାନ୍ସ ଜିନିଷଟା ଆପଣଙ୍କଠୁ ହିଁ ଆସିଛି ତାଙ୍କ ଭିତରେ। ଆପଣ ଯେତେବେଳେ ଷ୍ଟାର୍ଟିଂରେ ଆସିଥିଲେ ଆପଣଙ୍କ ଭିତରେ ସବୁ ଜିନିଷ ଥିଲା, ଆପଣ ବହୁତ ଫ୍ଲେକ୍ସିବଲ୍ ଥିଲେ, ଆପଣ ସବୁ ଜିନିଷ କରିପାରୁଥିଲେ, ଏତେ ଫ୍ଲେକ୍ସିବଲ୍ ଥିଲେ, କିନ୍ତୁ ଆପଣଙ୍କ ଭିତରେ ସେ ଯେଉଁ କ'ଣ ସେ ଗ୍ରେସ୍ଟା ସେ ଯେଉଁ ଷ୍ଟେଜ୍ ପ୍ରେଜେନ୍ସଟା ମିସିଂ ଥିଲା। କିନ୍ତୁ ଆପଣ ଗୋଟେ ଆପଣଙ୍କ ଭିତରେ ଗୋଟେ ଜିଦ୍ ଅଛି, ମୁଁ ଷ୍ଟାର୍ଟିଂରୁ ଦେଖିଛି ଆପଣଙ୍କ ଭିତରେ ଗୋଟେ ଜିଦ୍ ଅଛି। ଆଣ୍ଡ ଆଜି ସାର୍ ମାନେ କବି ସାର୍ଙ୍କ ସାଙ୍ଗରେ ମୁଁ କଥା ହେଉଥିଲି, ସେ କହୁଥିଲେ କି ଆପଣ ପ୍ରାକ୍ଟିସ୍ ଜାଗାକୁ ଛାଡ଼ିକି କେଉଁଠି ଯାଉନଥିଲେ, ଆପଣ ତାଙ୍କ ପାଖରେ ଠିଆ ହେଇକି ରହୁଥିଲେ, ଆପଣଙ୍କର ଆପଣଙ୍କ ଷ୍ଟେପ୍ କଲାବେଳକୁ ଆପଣଙ୍କ ଗୋଡ଼ ମୁଣ୍ଡରେ ମାଡ଼ ହେଉଥିଲା, ତାହେଲେ ବି ଆପଣ ଷ୍ଟେପ୍ସ କରି ଚାଲିଥିଲେ। ମାନେ ଏଇ ଯେଉଁ ଜିଦ୍ଟା ଆପଣଙ୍କ ପାଖରେ ଅଛି ସବୁବେଳେ ନିଜ ପାଖରେ ହିଁ ରଖିବେ, ଆଉ ଦେଖିବେ ଆପଣ ଆହୁରି ବହୁତ ଆଗକୁ ଯିବେ। ଆପଣଙ୍କ ପାଇଁ ଆଜି ଗୋଟେ ରେସ୍ପେକ୍ଟ ଆସିଗଲା। ଆଣ୍ଡ କ'ଣ କହିବି, ଆପଣଙ୍କୁ ଅଲ୍ ଦ ଭେରି ବେଷ୍ଟ, ଆଉ ମୁଁ ଆପଣଙ୍କୁ ଟପ୍ ଥ୍ରୀରେ ଦେଖୁଛି। ଥ୍ୟାଙ୍କ ୟୁ, ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ ସୋ ମଚ୍ ସୁଏମାଇ। ଶିବାନୀ, ତମକୁ କେମିତି ଲାଗିଲା? ବହୁତ ଭଲ ତ ଲାଗିଲା। ଏଇଠି ଏମିତି ବସିଥିଲି ମାୟୁସ ହେଇକି, ମାନେ ମୁହଁଟା ଶୁଖେଇକି ବସିଥିଲି ଯେ କ'ଣ କରିପାରିବେ ନ କରିପାରିବେ, ଏମିତି ବସିଥିଲି ଚୁପଚାପ। ଷ୍ଟାର୍ଟିଂ କିଛିଟା ଷ୍ଟେପ୍ରେ ଆପଣଙ୍କର ବଡି ଲାଙ୍ଗୁଏଜ୍ ଦେଖିକି ହିଁ ମୋ ମୁହଁରେ ସ୍ମାଇଲ୍ ଆସିଗଲା। ଗୋଟେ ଇମୋସ୍ନାଲ୍ ଗୀତରେ କରିଥିଲେ, ଆପଣଙ୍କ ଏକ୍ସପ୍ରେସନ୍ସ ବି ଇମୋସନ୍ସ ଭରା ଥିଲା, କିନ୍ତୁ ଆପଣଙ୍କର ବଡି ଲାଙ୍ଗୁଏଜ୍ ଆପଣଙ୍କ କ୍ଲାରିଟି ଦେଖିକି ଷ୍ଟେପ୍ସର ମୋ ମୁହଁରେ ସ୍ମାଇଲ୍ ଆସିଗଲା। ଆଣ୍ଡ ସେଇଟା ଏଣ୍ଡ ଯେଙ୍କେ ରହିଲା, ଏବେ ବି ରହିଛି, କାହିଁକି ନା ଆପଣଙ୍କ ପର୍ଫର୍ମାନ୍ସରେ ସେ ପାୱାରଟା ଥିଲା, ସେ ଏନର୍ଜିଟା ଥିଲା। ଆଣ୍ଡ କିଛିଟା ଷ୍ଟେପ୍ସ ଦେଖିଦେଲେ ହିଁ ଜଣାପଡ଼େ ଯେ ଆଙ୍କ ପାଖରେ କ'ଣ କ'ଣ କ୍ୟାଲିବର ଅଛି, ଆହୁରି କେତେ ଆଗକୁ ଯାଇପାରିବାର କ୍ୟାଲିବର ଅଛି। ଆଉ ଆଉ ଗୋଟେ ଜିନିଷ, ଏଇଟା ଆପଣଙ୍କୁ ବହୁତ ଜଣ ମେ ବି କହିସାରିଥିବେ, ଆପଣ ଏଇ ପରିଶ୍ରମଟା ଜାରି ରଖିକି ଯେତେ ଆଗକୁ ଆଗକୁ ଯିବେ ନା, ଯେତେ ଆଗକୁ ଆଗକୁ ନିଜକୁ ପ୍ରୁଫ୍ କରିବେ, ଯେଉଁ ଜିନିଷଟା ଆପଣ ଭାବୁଥିବେ ଯେ ଆପଣଙ୍କ ସହିତ ଅନ୍ୟାୟ ହେଇଛି, ସେଇଟା ଆପେ ଆପେ ନ୍ୟାୟରେ ପରିଣତ ହେଇଯିବ। ତେଣୁ ସବୁ କିଛି ଭୁଲି ଯାଇକି ଏଇ ଜିଦିରେ ପରିଶ୍ରମଟା କରିଚାଲନ୍ତୁ, ସବୁକିଛି ଆପଣଙ୍କ ପାଦ ତଳେ ଥିବ, ସବୁକିଛି ଏଭ୍ରିଥିଙ୍ଗ। ସୋ ଅଲ୍ ଦ ବେଷ୍ଟ, ବହୁତ ଆଗକୁ ଯାଆନ୍ତୁ, ଆଣ୍ଡ ଭଗବାନ ଆପଣଙ୍କୁ ସବୁ ପ୍ରକାର ଶକ୍ତି ଦିଅନ୍ତୁ ଆଗକୁ ଯିବା ପାଇଁ। ଥ୍ୟାଙ୍କ ୟୁ, ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ ସୋ ମଚ୍ ଶିବାନୀ। ମେଣ୍ଟା ସନ୍ତୋଷ, କ'ଣ କହିବ? ସେତେବେଳେ ଯେମିତି ସାର୍ ଓ ମ୍ୟାମ୍ ପଚାରୁଥିଲେ କିଛି କ'ଣ ମାନେ ଲାଇକ୍ ପ୍ରୋବ୍ଲେମ୍ ହେଇଛି କି, ମୁଁ ଯାହା ମାନେ ମ୍ୟାମ୍ଙ୍କ ସହିତ ଏଇ କିଛି ଦିନ ଭିତରେ ଇଣ୍ଟରାକ୍ସନ୍ରେ କଥାବାର୍ତ୍ତାରେ ମୁଁ ଯାହା ଜାଣିବାକୁ ପାଇଛି, ମ୍ୟାମ୍ଙ୍କ ଆକ୍ଚୁଆଲି ତାଙ୍କ ବାପାଙ୍କ ସହିତ ବହୁତ ତାଙ୍କ ଇମୋସନ୍ ବହୁତ ଷ୍ଟ୍ରଙ୍ଗ ଅଛି, ମେ ବି ସେ ତାଙ୍କ ବାପାଙ୍କୁ ବହୁତ ମିସ୍ କରୁଛନ୍ତି। ତ ବିକଜ୍ ଯେତେବେଳେ ଆମେ କବିର ଆମର କୋରିଓ ଷ୍ଟାର୍ଟ କଲୁ, ତ ସେତେବେଳେ ସେ ତାଙ୍କ ବାପାଙ୍କ କଥା ହିଁ କହିବା ପାଇଁ ଟ୍ରାଏ କରୁଥିଲେ, ତ ବାକି ଜିନିଷ ମ୍ୟାମ୍ ବେଟର୍ ଖୋଲିକି କହିପାରିବେ ମେ ବି ସେମିତିଆ କିଛି ଥିବ, ବଟ୍ ପର୍ଫର୍ମାନ୍ସ ୱାଇଜ୍ ଆମେ ଯାହା ଏକ୍ସପେକ୍ଟ କରୁଥିଲୁ ତାଠୁ ବହୁତ ବଢ଼ିଆ କରୁଛନ୍ତି ମ୍ୟାମ୍। ଥ୍ୟାଙ୍କ ୟୁ ସାର୍। ଥ୍ୟାଙ୍କ ୟୁ ସୋ ମଚ୍ ସନ୍ତୋଷ। କବିର, ତମକୁ କେମିତି ଲାଗିଲା, କ'ଣ କହିବ? ଆକ୍ଚୁଆଲି ମତଲବ ଯାହାକୁ ଟ୍ରୁ ଆର୍ଟିଷ୍ଟ କହନ୍ତି ସେ ଆମକୁ କନେକ୍ଟ କଲେ। ଆଣ୍ଡ ମ୍ୟାମ୍ ମୋତେ ଗୋଟେ ୱାର୍ଡ଼ କହିଥିଲେ କି ଯେ ସାର୍ ମୋ ଭିତରେ ବହୁତ ସାରା ଇମୋସନ୍ ଅଛି, ମୋ ଫ୍ୟାମିଲି ପାଇଁ, ମୋ ବାବାଙ୍କ ପାଇଁ, ମୋ ପାପାଙ୍କ ଉପରେ ଗୋଟେ ଗୀତ କରିବା ପାଇଁ ଚାହୁଁଛି, ବହୁତ ଟାଇମ୍ କହୁଥିଲେ ଆମକୁ ସେଇ ଟାଇପ୍ର କନସେପ୍ଟ ମିଳୁଥିଲା, ଆମେ ବହୁତ ଟାଇମ୍ ଡିସ୍କସ୍ କରୁଥିଲୁ।
एंड मैम कहले सर थरे मते प्लीज मो इमोशन टा को बाहर करया को दियंत एंड आमे ट्राई करलु एंड मैम बढ़िया करले एंड रिजल्ट आजी एठी ऑल द बेस्ट मैम थैंक यू सो मच कबीर ओके तो एबे जानिबा स्कोर केते मिलुची पूनम केते मार्क्स देबे आउट ऑफ 40 वाह मैडम वाह अब तो एबे तो खुशी ना एबे भी कांदीबे एबे आ कांदीबे नी तो सिद्धार्थ टीवी एबे समस्त डीटीएच रे उपलब्ध भरपूर मनोरंजन पाई डिश टीवी चैनल नंबर 1311 एयरटेल डीटीएच चैनल नंबर 600 सन डायरेक्ट चैनल नंबर 657 टाटा प्ले चैनल नंबर 1757 वीडियोकॉन डी2एच चैनल नंबर 1311 को आज ही विजिट करंतु ओडिसा रा समस्त केबल नेटवर्क रे मध्य सिद्धार्थ टीवी उपलब्ध आपण को टीवी परदा रे सिद्धार्थ टीवी देखि परनथिले निजो केबल किबा डीटीएच ऑपरेटर को शीघ्र जोगाजोग करंतु